ଧ୍ୟାନ ପ୍ରାର୍ଥନା ଅଗଷ୍ଟ 11 1914। ହେ ମୋର ମଧୁମୟ ରାଜାଧିରାଜ, ବିଭ୍ରାନ୍ତ ଯେତେ ବୁଦ୍ଧି, ବେଦନାକୁଳ ଯେତେ ହୃଦୟ, ସେଠାରେ ପ୍ରବେଶ କର। ସେଠାରେ ତୁ ଜାଳିଦେ ତୋ ଦିବ୍ୟ ସାନ୍ନିଧ୍ୟର ଅଗ୍ନି। ପୃଥିବୀ ଉପରେ ପଡ଼ିଛି ତା ନିଜ ଛାୟାର ଚାପ, ସେଥିରେ ସେ ସର୍ବୋତ ଭାବେ ଆଲୋଡ଼ିତ ହୋଇ ଉଠିଛି। କିନ୍ତୁ ଏ ଛାୟା ପଛରେ ତୁ ରହିଛୁ ସ୍ଥିର ସୂର୍ଯ୍ୟ ହୋଇ। ଏଇ ଦୁଷ୍ଟ ପୃଥିବୀ ଉପରେ ଅନ୍ଧକାର ଘନେଇ ଆସିଛି, ତାର ଭିତ୍ତି ଅବଧି ଟଳାଇ ଦେଇଛି। ତାକୁ ଏକ ବିରାଟ ବିଶୃଙ୍ଖଳାରେ ପରିଣତ କରିଛି। ବର୍ତ୍ତମାନ କ'ଣ ଏଇ ଅନାସୃଷ୍ଟି ଉପରେ ତୁ ଆସି ଉଦୟ ହେବୁନି, କହିବୁନି ଆଲୋକିତ ହେଉ? ହେ ଅଜ୍ଞାତ ଅନୁପମ, ତୁ ବର୍ତ୍ତମାନ ମଧ୍ୟ ନିଜକୁ ପ୍ରକାଶିତ କରିନୁ। ତୁ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ, ଆମକୁ ଏ ପୃଥିବୀ ବକ୍ଷକୁ ପଠାଇଛୁ ତୋର ପଥ ପ୍ରସ୍ତୁତ କରିବା ପାଇଁ। ଏ ଆଧାରର ପ୍ରତି କଣା ତୋତେ ଡାକି କହୁଛି, ତୋର ଇଚ୍ଛା ପୂର୍ଣ୍ଣ ହେଉ। ଚରମ ଅଜୟ ଆବେଗ ନେଇ ସେମାନେ ତୋ ପାଖରେ ଧରା ଦେଇଛନ୍ତି, ତୋ କରୁଣାର ଦୃଢ଼ ବାହୁପାଶରେ ଏ ଆର୍ତ୍ତ ପୃଥିବୀକୁ ଆଲିଙ୍ଗନ କର। ତୋ ଅସୀମ ପ୍ରେମର କଲ୍ୟାଣମୟ ଧାରାରେ ତାକୁ ପରିପ୍ଲୁତ କର। ମୁଁ ତୋ କରୁଣାର ଦୃଢ଼ ବାହୁପାଶ ମୋର ପ୍ରସାରିତ ହୃଦୟରେ ତୋର ସୀମାହୀନ ପ୍ରେମ ଆର୍ତ୍ତଧରଣୀକୁ ଘେରି ରହିଛି ବାହୁଯୁଗଳ। ଉଦାର ହୃଦୟ ଉପରେ ତାକୁ ସାଦରେ ଚାପି ଧରିଛି। ଧୀରେ ଧୀରେ ଅବତରି ଆସେ ପରମାଶିଷର ଚୁମ୍ବନ ଏଇ ଦ୍ୱନ୍ଦ୍ୱ କ୍ଲିଷ୍ଟ କଣାଟି ଉପରେ, ସାନ୍ତ୍ୱନାଦାୟୀ ନିରାମୟକାରୀ ମାର ଚୁମ୍ବନ।